ଗୋଟେ ଜିନିଷ କୁହ, ଯେତିକି ମାନେ ମୂର୍ତ୍ତି ଅଛନ୍ତି ତା ଭିତରେ ତମକୁ କୋଉ ମୂର୍ତ୍ତିଟା ବେଶୀ ପସନ୍ଦ ହେଉଛି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ। ମୁଁ ବହୁତ ଭଲ ଅଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବିନ୍ଦାସ ଦମଦା ବ୍ଲଗକୁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ପ୍ରଥମେ, କାହିଁକି ନା ଆପଣମାନେ ମୋ ପଛ ଭିଡିଓରେ ମାନେ ହଳଦୀ ରସମ ଭିଡିଓରେ ଏତେ ସାରା ଭଲ ପାଇବା ଦେଲେ। ଯେହେତୁ ଗଣେଶ ପୂଜା ଆସିଗଲାଣି, ତ ଆମର ଦମଦାର ପ୍ରିପାରେସନ ଚାଲିବ ଏଇଗୁଡ଼ା। ଆଉ ଆଜି ଆମେ କୋଉଠିକି ଯାଉଛୁ, କଣ ପାଇଁ ଯାଉଛୁ, ତ ଭିଡିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ ସବୁକିଛି। ଆଉ ଆଶା କରୁଛି ଆପଣମାନେ ଖୁବ୍ ଏନ୍ଜୟ କରିବେ। ହେଲା, ମାନେ ମୋଟାମୋଟି କହିବାକୁ ଗଲେ ଆମ କ୍ଲବରେ କେମିତି କଣ ଗଣେଶ ପୂଜା ହୁଏ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବେ ସବୁକିଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ସବୁ ତାଙ୍କର ପିଲା ଆମର ସବୁ ରେଡି, ପୁରା ଫୁଲ ଏକ୍ସାଇଟେଡ ଆସି ବସୁଛନ୍ତି। ଆଉ ଆଉ ବାକି କଣ ହେଲେ ଏତିକି କେତେଟା ବନ୍ଧା ହେଇ ପଳେଇବେ ନା? ଆମର ବର୍ତ୍ତମାନ ପାଇଁ ଆମ ଯୋଉଟା ବୁକ୍ ହେଇଥିଲା ଯୋଉ ମେଢାଟା, ସେ ମେଢାଟା ବର୍ତ୍ତମାନ ପାଇଁ ବନ୍ଧା ହେଲାଣି। ଏଠି ଏତେ ବଡ ଏଇଟା ଟାଟା ଏସିରେ ଯିବା ମୁସ୍କିଲ ମତେ ଲାଗୁଛି। ଗାଁ ପିଲାଙ୍କର ଏଇଟା ବଢିଆ ଦେଖାହଉଛି ନା ମୁକୁଟ ଭଲ ହେଇଛି। କଣ ହେଇଗଲା? ଆଉ ମୋବାଇଲ କି ଆଣିଛ? ଫାଷ୍ଟ ମାଟ ଛାଡ଼ି କ୍ଲାସ ପରେ ଦେଖା ହଉନି। ଏକାଥର ତ ଉଡ଼ ଥୋଇଦବ ଆଉ। ହଁ ହଁ କଣ ଭାଲୁକୁଣି ଚିହ୍ନି ପାରିଲ? ଭାଲୁକୁଣି ଲୋଡ ହେଇଗଲ ଆଉ ପୁଣି ଲୋଡ ହେଇସାରିଲେଣି ତ ଫଟୋ କାଢି ଦେଖୁଛ କନଫର୍ମ କରିବା ପାଇଁ? ଏଇଟା ଜଏଣ୍ଟ ହେଇଛି ନା? ଆମର ଏଠି ଫାଇନାଲ କରିପାରୁନାହାନ୍ତି ତାଙ୍କର କୋଉ। ହଁ ଟିକେ ମ୍ୟାଚ୍ କର ନା, ମ୍ୟାଚ୍ କରା ଟିକେ ପାଖକୁ ନେଇକି ମ୍ୟାଚ୍ କରା କୁନ୍ତା। ହଁ ଟିକେ ଭଲସେ ଦେଖ ଟିକେ ଆଉ ଆଉ ଇଏ ତ ଗଲା ଯେମିତି ଜଣେ ଭାଲୁକୁଣି ଧର ଆଉ ଜଣେ ଆଉ ଦି ଜଣ ଏଠି ଧର। ମତେ ଗୋଟେ ଜିନିଷ କୁହ, ଯେତିକି ମାନେ ମୂର୍ତ୍ତି ଅଛନ୍ତି ତା ଭିତରେ ତମକୁ କୋଉ ମୂର୍ତ୍ତିଟା ବେଶୀ ପସନ୍ଦ ହେଉଛି? ଏଇଟା ତାହେଲେ ନେକ୍ସଟ ଇୟରକୁ କିଛି ଏଇଭଳିଆ ନୂଆ କିଛି ନୂଆ ଡିଜାଇନର। ଆଚ୍ଛା ହଉ, ତ ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ସାରା ମୂର୍ତ୍ତି ଅଛନ୍ତି ଏଇଠି, ମାନେ ଅଲରେଡି କଲର ସରିଲାଣି, ଖାଲି ତାଙ୍କୁ ଡେଲିଭରି ବାକି ଅଛି। ତ ଲୋଡ଼ ହେଇସାରିଲାଣି, ବର୍ତ୍ତମାନ ପାଇଁ ଆମେ ଘରକୁ ପଳେଇବା। ଆଉ ଯାହା ଡେକୋରେସନ ହବ ମାନେ ଟେଣ୍ଟ ଫେଣ୍ଟ ମରା ହବ ସବୁ କାଲି ଦିନରେ ମରା ହବ, ବିକଜ ଆମେ ଗୋଟେ ଦିନ ଦୁଇ ଦିନ ପୂର୍ବରୁ ଆମେ ମେଢ ନେଇଗଲୁ। ଦିନବେଳେ ଆମର ପ୍ଲାନ ଥିଲା, ଯେହେତୁ ଲେଟ୍ ହେଇଗଲା ଟିକେ, ଏଇ ଦିଟା ମେଢ ପାଇଁ କେବଳ ଆମର ଲେଟ୍ ହେଲା।
ଆଉ ଛାଡ଼ ଯାହା ତ ହେଇଗଲାଣି ହେଇଗଲାଣି, ବର୍ତ୍ତମାନ ପାଇଁ ଆମେ ଘରକୁ ଯିବା। ଘରକୁ ଗଲା ପରେ କାଲି ଯେମିତି ଡେକୋରେସନ ହବ ଆପଣମାନଙ୍କୁ ଦେଖେଇବି। ଯଦି ଠାକୁର ଭଲ ଲାଗିଥିବେ ଠାକୁରଙ୍କ ପାଇଁ ଆଟଲିଷ୍ଟ ଗୋଟେ ଲାଇକ୍ କରିନେବେ ହେଲା କି। ଆଉ ଯେତେ ସାରା ମେଢ ଦେଖେଇଲି କୋଉ ମେଢଟା ବେଷ୍ଟ ଲାଗୁଛି ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ ହେଲା। ତ ଆପଣ ଗାଡି ପେଲି ପେଲି ଯାଉଛନ୍ତି, ଏ ପୁଅ ତତେ କଣ ଗୋଟେ ଧରେଇ ଦେଇଛନ୍ତି ରେ, ଯାହା କରୁଛ କର, ଭାଲୁକୁ ନେଇକି ସମ୍ଭାଳିକି କହିଛି। ହଉ ପିଲେ ଦେଖିକି ଆରାମ ଥା, ଆରାମ ଥା, ଭଲସେ ଧରି ଥା। ଏକରେ ବାଉଁଶ ନେଇକି ଯାଉଛ, ପଛରେ କିଛି ଓଳେଇନୁ। ଗଣପତି ବାପା ହୋରିଆ, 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 ଗଣପତି ବାପା ହୋରିଆ। ବର୍ତ୍ତମାନ ପାଇଁ ଆମର ଠାକୁର ପଳେଇ ଆସିଲେ ମେନ୍ ସେଣ୍ଟରକୁ। ହଁ ଆରାମସେ ଆରାମସେ, ହାତକୁ ଧରିଦ, ଏତେ ପ୍ରେସର ଦବନି। ହଁ ଜ ସ୍ଲାଇଡ୍ ଟିକେ ଟେକ, ହଁ ଟେକ ଟେକ, ବାଜିବନି ଉପରେ ବାଜିବନି, ଟେକି ଜାଣ ଟେକି ଜାଣ। ନା ଆଉ ଟିକେ ପଛକୁ ଦିଅ, ହଁ ଆଉ ଟିକେ ପଛକୁ ଦିଅ, ସେ ସାଇଡ ନହେଲ ଏବେ ଦିନରେ କାଲି କରିଦବ। ଲାଇନ ଆସିଲେ ଜଣା ପଡ଼ିବ।